ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତେ ନ୍ୟୁଜ୍ ହେଡ଼ଲାଇନ୍ସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏନ୍ ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସୁଛି ଦୁଇଟି ଲଘୁଚାପ ଆଜିକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ବାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କାଲି ବାହୁଡ଼ା ଆଜି ଚାରିଟା ଯାଏ ପ୍ରଭୁଙ୍କ ଦର୍ଶନ ଆଜି ରାଜ୍ୟସଭାରେ ଶପଥ ନେବେ ବିଜେଡ଼ିର ରାଜ୍ୟସଭା ନିର୍ବାଚିତ ନୂଆ ସାଂସଦ ମାନସ ମଙ୍ଗରାଜ ଓ ସୋଲତା ଦେଓ ପୁଣି ଚାରିଶହ ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଚାରିଶହ ସତୁରି ଚିହ୍ନଟ ଡିଏଭି ଏସ୍ସିବି ମେଡ଼ିକାଲ ପବ୍ଲିକ୍ ସ୍କୁଲ୍ ସ୍ଥାନାନ୍ତରଣ ମାମଲା ଗଣଶିକ୍ଷା ବିଭାଗ ସଚିବଙ୍କୁ ଜାତୀୟ ଶିଶୁ ଅଧିକାର ଆୟୋଗର ନୋଟିସ୍ ବିରଳ ରୋଗରେ ସଫଳ ଚିକିତ୍ସା ବ୍ୟବସ୍ଥା ପାଇଁ ଯୋଜନା ନିଜସ୍ୱ ମାର୍ଗଦର୍ଶକ ଆଣିବେ ରାଜ୍ୟ ସରକାର ବରଗଡ଼ରୁ ବିପୁଳ ଜାଲ ନୋଟ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ଓ ବରପାଲି ପୋଲିସ ଭୁବନେଶ୍ୱର ଆସିବ ବିଜୁଙ୍କ ଡାକୋଟ୍ ଟେଣ୍ଡର ଡାକିଲା ପରିବହନ ବିଭାଗ ମିଲେଟ୍ ଫୁଡ଼୍ ପ୍ରସ୍ତୁତିରେ ସାମିଲ ହେବେ କଏଦୀ ଏଥର ମିଲେଟ୍ ଫୁଡ଼୍ ପ୍ରସ୍ତୁତ କରିବେ ଜେଲ୍ରେ ରହୁଥିବା କଏଦୀ ଝାରପଡ଼ା ଜେଲ୍ ଇଡିର ମହାଖୁଲାସା ଟ୍ୟାକ୍ସରୁ ବଞ୍ଚିବା ପାଇଁ ବାଷଠି ହଜାର ଚାରିଶହ ଛଅସ୍ତରି କୋଟି ଟଙ୍କା ଚୀନ୍ ପଠାଇଛି ଭିବୁ ଜଣେ ମୁସଲିମ୍ ମହିଳା ତାଙ୍କ ନାବାଳକ ସନ୍ତାନ ଓ ସମ୍ପତ୍ତିର ଅଭିଭାବକ ହୋଇପାରିବ ନାହିଁ କେରଳ ହାଇକୋର୍ଟ ମହାରାଷ୍ଟ୍ର କ୍ୟାବିନେଟ୍ ଦୁଇଟି ଚରଣରେ ବିସ୍ତାର ହେବ ମୁଁ ବିଜେପି ସଭାପତିଙ୍କୁ ଖୋଲାଖୋଲି ଭେଟିବି କହିଲେ କଂଗ୍ରେସ ନେତା ଆନନ୍ଦ ଶର୍ମା ପ୍ରଥମେ ନୁପୁର ଶର୍ମା ଓ ନବୀନ ଜିନ୍ଦଲ ଏବେ ହରିୟାଣା ଆଇଟି ସେଲ୍ ପ୍ରଭାରୀ ଅରୁଣ ଯାଦବଙ୍କୁ ହଟାଇଲା ବିଜେପି ମୋଦିଙ୍କ ଟ୍ୱିଟ୍ ଦେଖି ରାଗିଗଲା ଚାଇନା ଭାରତ ଦେଲା ଜବାବ ଦଲାଇଲାମା ଭାରତରେ ରହିବା ଘଟଣା ଭାରତରେ ଏଥର ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀ ଲଦାଖରେ ଆୟୋଜିତ କରିବାକୁ ପ୍ରସ୍ତୁତ କରୁଛି ଭାରତ ସିଞ୍ଜେ ଆବେକୁ ଗୁଳି ମାରିଥିବା ସନ୍ଦିଗ୍ଧ ବ୍ୟକ୍ତି ଗିରଫ ବନ୍ଧୁକ ଜବତ କରିଛି ପୁଲିସ୍ ଦ ଗଡ଼୍ ଫାଦର ଫେମ୍ ଅଭିନେତା ଜେମ୍ସ୍ କରନ୍ଙ୍କ ବୟାଅଶୀ ବର୍ଷ ବୟସ୍କରେ ପରଲୁକ୍ ବିରାଟ ଠକ ନୁହେଁ ଇଂଲଣ୍ଡ ଗଣମାଧ୍ୟମ ଅଯଥା ଗପ ଶୁଣି ଥକିଗଲେଣି କୋହଲିଙ୍କ ପାଇଁ ବାହାରିଲେ ଇଣ୍ଡିଜ୍ କ୍ରିକେଟର୍ इङ्ल्यान्ड विपक्ष प्रथम टी ट्वेन्टी चमकिला भारत घरै दल इङ्ल्यान्ड पचास रनले परास्त